ଦର୍ଶକ ବନ୍ଧୁ, ଫାର୍ମିଂ ଦୁନିଆଟି କେବଳ ପଶୁପାଳନ ଏବଂ ପକ୍ଷୀ ପାଳନରେ ସୀମିତ ନୁହେଁ। ଫାର୍ମିଂ ଦୁନିଆରେ ଫୁଲ ଚାଷ ଏବଂ ପରିବା ଚାଷର ବହୁତ ବଡ଼ ଭୂମିକା ଥାଏ। ତେଣୁ ଆମେ ଆଜି ପରିବା ଚାଷ ମଧ୍ୟରୁ କଲରା ଚାଷ ବିଷୟରେ କିଛି ଟିପ୍ସ ଆଣିଛୁ। ଆପଣ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, କଲରା ଏମିତି ଏକ ପରିବା ଯାହାକି ଡାଇବେଟିସ୍ ରୋଗୀଙ୍କ ପାଇଁ ନିହାତି ଦରକାର ଏବଂ ସମସ୍ତ ପ୍ରକାର ଚର୍ମ ରୋଗ ଆଦି ପାଇଁ ଡାକ୍ତରମାନେ କଲରା ଖାଇବାକୁ ପରାମର୍ଶ ଦେଇଥାନ୍ତି। ତେଣୁ ମାର୍କେଟରେ କଲରାର ଚାହିଦା ଖୁବ୍ ଭଲ। ଗତ କିଛି ବର୍ଷ ହେଲା କଲରାର ଦରଦାମ ମଧ୍ୟ ବହୁତ ଭଲ ରହିଛି। ତେଣୁ ଆମେ ଆଜି କଲରା ଚାଷ ବିଷୟରେ ଏହି ସୁନ୍ଦର ଭିଡ଼ିଓଟିକୁ ଆଣିଛୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା ଆଗରୁ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବି ଯେ ଯଦି ଆପଣ ଆମ ଚ୍ୟାନେଲଟିକୁ ପ୍ରଥମ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ଏମିତି ସୁନ୍ଦର ସୁନ୍ଦର ଫାର୍ମିଂ ଟିପ୍ସ ସବୁବେଳେ ନେଇକି ଆସିଥାଉ। ଦର୍ଶକ ବନ୍ଧୁ, କଲରା ମଞ୍ଜିର ଚୋପା ବହୁତ ମୋଟା, ତେଣୁ କଲରା ମଞ୍ଜିକୁ 12 ଘଣ୍ଟା ପାଣିରେ ଭିଜେଇ ରଖନ୍ତୁ ଏବଂ ତାପରେ ମଞ୍ଜିକୁ ଛାଣି ଦିଅନ୍ତୁ। ମଞ୍ଜିକୁ ଛାଣି ସାରିଲା ପରେ ଅଖା କିମ୍ବା ମୋଟା କପଡ଼ା ଦ୍ୱାରା ଗୁଡ଼େଇ ରଖିଦିଅନ୍ତୁ। 2ରୁ 3 ଦିନ ରଖିଦେଲେ କଲରା ମଞ୍ଜିରେ ଗଜା ଆସିଯାଇଥାଏ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବୁ କଲରା ଚାଷରେ ମଞ୍ଚା ନ କରି କିପରି ତଳେ ଚାଷ କରାଯାଇପାରିବ। କଲରା ଚାଷ କରିବା ଆଗରୁ ଜମିକୁ ଭଲ ଭାବରେ ହଳ କରିଦିଅନ୍ତୁ ଏବଂ ଧାଡ଼ିକୁ ଧାଡ଼ି 5 ଫୁଟ ଏବଂ ମନ୍ଦାକୁ ମନ୍ଦା 4 ଫୁଟ ବ୍ୟବଧାନରେ ମନ୍ଦା କରନ୍ତୁ। ପ୍ରତ୍ୟେକ ମନ୍ଦାରେ 1 ଅଞ୍ଜୁଳା ଶୁଖିଲା ଗୋବର ଖତ ଦେଇ ଭଲ ଭାବରେ ଗୋଳେଇ ଦିଅନ୍ତୁ ଏବଂ ପ୍ରତି ମନ୍ଦାରେ 4ରୁ 5ଟି ଲେଖାଏଁ ମଞ୍ଜି ଲଗାନ୍ତୁ। ମଞ୍ଜି ଲଗାଇ ସାରିବା ପରେ ମନ୍ଦାଟିକୁ ନଡ଼ା କିମ୍ବା କୁଟା ଦ୍ୱାରା ଢାଙ୍କି ଦିଅନ୍ତୁ। କଲରା ଗଛ ବାହାରିବା ପାଇଁ ପାଖାପାଖି 7ରୁ 8 ଦିନ ସମୟ ଲାଗିଥାଏ। ଏହାପରେ କଲରା ଗଛ 4ରୁ 6 ପତ୍ର ହୋଇଗଲା ପରେ ମନ୍ଦା ଚାରିପାଖରେ ରିଙ୍ଗ ଆକାରର ମାଟି ବାହାର କରିଦିଅନ୍ତୁ। ଦର୍ଶକ ବନ୍ଧୁ, କଲରା ଅଳ୍ପ ଦିନିଆ ଚାଷ ହୋଇଥିବାରୁ ସେଥିରେ ଅଳ୍ପ ସାର ଦିଆଯାଏ। ମାଟି ବାହାର କରିସାରିଲା ପରେ ମନ୍ଦାରେ କିଛି ଗୋବର ଖତ ଏବଂ ପାଖାପାଖି 2 ମୁଠା ଡିଏପି ସାର ଦେଇ ମାଟି ଢାଙ୍କି ଦିଅନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, କଲରାରେ ୟୁରିଆ ସାର ଭୁଲରେ ବି ଦେବେ ନାହିଁ, ନହେଲେ କଲରା ଲତା ବହୁତ ଶୀଘ୍ର ବଢ଼ି ଚାଲିବ ଏବଂ ଫଳ ଆଦୌ ହେବ ନାହିଁ। ଦର୍ଶକ ବନ୍ଧୁ, କଲରା ଗଛର ମୂଳରେ ମାଟି ଢାଙ୍କି ସାରିଲା ପରେ ପାଣି ଦେବା ପାଇଁ ପ୍ରତି ଧାଡ଼ିରେ ବନ୍ଧ ବାନ୍ଧି ଦିଅନ୍ତୁ ଏବଂ ଯଦି ସମ୍ଭବ ତାହେଲେ ଘାସ ନ ବାହାରିବା ପାଇଁ କଳା ପ୍ଲାଷ୍ଟିକ୍ ମେଲେଇ ପାରିବେ। ଯଦି କଳା ପ୍ଲାଷ୍ଟିକ୍ର ସୁବିଧା ନାହିଁ, ତାହେଲେ କେବଳ ନଡ଼ା ବା କୁଟା ବିଛେଇ ପାରିବେ ଏବଂ ମାଟିର ଆର୍ଦ୍ରତା ଦେଖି ମଝିରେ ମଝିରେ ପାଣି ମଡ଼େଇବେ। ଦର୍ଶକ ବନ୍ଧୁ, କଲରା ଚାଷରେ କୁଟା ମେଲେଇବା ଦ୍ୱାରା ଫଳର ରଙ୍ଗ ବହୁତ ଭଲ ରହିଥାଏ ଏବଂ ଫଳଟି ମାଟି ସଂସ୍ପର୍ଶରେ ଆସି ନଷ୍ଟ ହେବାର ଆଶଙ୍କା ଖୁବ୍ କମ୍ ଥାଏ। କଲରା ଚାଷରେ ରୋଗ ପୋକ ବହୁତ କମ୍ ଥାଏ। ଯଦି ପୋକ ଲାଗନ୍ତି, ତାହେଲେ ଯେକୌଣସି ସାଧାରଣ ବିଷ ପକାଇଦେଲେ ସମସ୍ୟାର ସମାଧାନ ହୋଇଯାଏ। ଦର୍ଶକ ବନ୍ଧୁ, ଯଦି ଆପଣ କଲରା ଚାଷ କରିଥାନ୍ତି କିମ୍ବା କଲରା ଚାଷ କରିବା ବିଷୟରେ ଭାବୁଥାନ୍ତି ଏବଂ ଯଦି ଆପଣଙ୍କର କିଛି ସମସ୍ୟା ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଫାର୍ମିଂ ଟିପ୍ସ ସହିତ। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।